ନର୍ଲା ପ୍ରେସ୍ ଆସୋସିଏସନ୍କୁ ସାଧୁବାଦ ଦେଲେ ବିଜେପି ସଭାପତି ମନମୋହନ ସାମଲ। ଦୁର୍ନୀତିଖୋର ଅମଲାଙ୍କ ମୁଖା ଖୋଲିବାରେ ସରକାରଙ୍କୁ ସହଯୋଗ କରିବ ନର୍ଲା ଗଣମାଧ୍ୟମ। ନର୍ଲା ନିର୍ବାଚନ ମଣ୍ଡଳୀରେ କୋଟି କୋଟି ଟଙ୍କା ବାଟମାରଣା। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନର୍ଲା ମରାମପୁର, କର୍ଲାମୁଣ୍ଡା ଓ କିସିଙ୍ଗା ଆଦି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅନେକ ବିଭାଗରେ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ଏବଂ ବହୁ ଦୁର୍ନୀତି ହୋଇଥିବା ଅଭିଯୋଗ କଳାହାଣ୍ଡିରୁ ଯାଇ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି। ସୂଚନା ଅନୁଯାୟୀ ନର୍ଲା ପ୍ରେସ୍ ଆସୋସିଏସନ୍ର ସଭାପତି ଦୀପକ କୁମାର ସାହୁଙ୍କ ନେତୃତ୍ୱରେ ଏକ 16 ଜଣିଆ ଦଳ ଭୁବନେଶ୍ୱର ଯାଇ ପ୍ରଥମେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ସାକ୍ଷାତ କରି ନର୍ଲା ନିର୍ବାଚନ ମଣ୍ଡଳୀରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଅନେକ ପ୍ରସ୍ତାବିତ ପ୍ରକଳ୍ପ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ଅବଗତ କରାଇଥିଲେ। ତନ୍ମଧ୍ୟରେ ନର୍ଲା ଚପଟ ଖଣ୍ଡାଠାରେ ଲୋକୋମୋଟିଭ୍ ବିଦ୍ୟୁତ୍ ରେଳ ଇଞ୍ଜିନ୍ ମରାମତି କାରଖାନା ଅନ୍ୟତମ। ତତ୍ସଙ୍ଗେ ସଙ୍ଗେ ନର୍ଲାଠାରେ ଆଇଟିଆଇ, ନର୍ସିଂ ଟ୍ରେନିଂ ଭଳି ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ପ୍ରେସ୍ କ୍ଲବ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଛତିକୁଡ଼ାଠାରୁ ନର୍ଲାକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗର ରାସ୍ତା ଓ ବ୍ରିଜ୍ କାର୍ଯ୍ୟ ଦୀର୍ଘ 3 ବର୍ଷ ଧରି ଅହେତୁକ ବିଳମ୍ବ ହେଉଥିବା ମଧ୍ୟ ଅବଗତ କରାଯାଇଛି। ଏହି ପ୍ରତିନିଧି ଦଳ ନୂତନ ସରକାରଙ୍କ ମନ୍ତ୍ରିମଣ୍ଡଳର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟି ଶିକ୍ଷା ବିଭାଗ 5G ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟରେ ହୋଇଥିବା ଦୁର୍ନୀତି ଓ ଦୀର୍ଘ ବର୍ଷ ଧରି ଚାଲିଆସୁଥିବା ସ୍କୁଲ ପୋଷାକ ଜୋତା ଯୋଗାଣରେ ହେଉଥିବା ଦୁର୍ନୀତି ଏବଂ ସ୍କୁଲ ମଧ୍ୟାହ୍ନ ଭୋଜନ ଚାଉଳ ବାଟମାରଣା ହେଉଥିବା ଅଭିଯୋଗ ଆଣିଛନ୍ତି। ସମସ୍ତ ଦୁର୍ନୀତିର ତଦନ୍ତ ଏକ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା କରାଯିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଏଥିସହିତ ଅଞ୍ଚଳର ଖଣିଜ ସମ୍ପଦ ଦୁରୁପଯୋଗ ବିଷୟରେ ମାନ୍ୟବର ଖଣିଜ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା ଓ ମାନ୍ୟବର ମନ୍ତ୍ରୀ ସମ୍ପତ ଚନ୍ଦ୍ର ସ୍ୱାଇଁଙ୍କୁ ଭେଟି ଦୀର୍ଘ ସମୟ ଧରି ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା ହୋଇଥିଲା। 3 ବିଭାଗୀୟ ମନ୍ତ୍ରୀଙ୍କ ସମେତ ରାଜ୍ୟ ଭାଜପା ସଭାପତି ମଧ୍ୟ ନିଷ୍ଠା ଓ ହୃଦୟର ସହିତ ସମସ୍ତ ବିଷୟ ଭଲଭାବରେ ପଢ଼ି ତତ୍ସଂଲଗ୍ନ ବିଭାଗୀୟ ମନ୍ତ୍ରୀ ଓ ସଚିବମାନଙ୍କୁ ଅବଗତ କରି ସମସ୍ୟାର ସମାଧାନ ନିମନ୍ତେ ରାଜ୍ୟ ସରକାରଙ୍କ ତତ୍ପର ଥିବା ପ୍ରକାଶ କରିଛନ୍ତି ଏବଂ ନର୍ଲା ଅଞ୍ଚଳରେ ହୋଇଥିବା ସମସ୍ତ ଦୁର୍ନୀତି ବିଷୟରେ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନଙ୍କ ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ ଯେତେ ପ୍ରଭାବଶାଳୀ ବ୍ୟକ୍ତି ଓ ଅଧିକାରୀ ହେଲେ ମଧ୍ୟ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମ୍ପୃକ୍ତ ମନ୍ତ୍ରୀମାନେ ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ କାର୍ଯ୍ୟକୁ ଆପଣମାନେ ନିଷ୍ଠାର ସହିତ ସରକାରଙ୍କ ଦୃଷ୍ଟିକୁ ଆଣିଥିବାରୁ ଏହା ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ବୋଲି କହି ନର୍ଲା ପ୍ରେସ୍ ଆସୋସିଏସନ୍ର ସଭାପତି, ସମ୍ପାଦକ ତଥା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ପାଇଁ ଆପଣଙ୍କୁ ଦାବି ଜଣାଇଛନ୍ତି। ଉନ୍ନତି ପାଇଁ ଡେଭଲପମେଣ୍ଟ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବହୁତ ପଛୁଆ ଅଞ୍ଚଳ ହୋଇକି ରହିଥିବା ନର୍ଲାର ଏମାନେ ସାମ୍ବାଦିକ ଭାଇମାନେ ଆଗକୁ ଆସିଛନ୍ତି ପ୍ରେସ୍କୁ। ମୁଁ ଧନ୍ୟବାଦ ଦେଉଛି, ଅନ୍ତଃକରଣ ଅଭିନନ୍ଦନ ଜଣାଉଛି ଯେ ସେମାନେ ସାମୟିକ କାମରେ ଆଜି ବହୁତ ନିଷ୍ଠାର ସହିତ ଏହି କାର୍ଯ୍ୟ କରିବା ପାଇଁ ଲାଗିଛି। ମୁଁ ମଧ୍ୟ ଆସିଓର କରିଛି ଯେ ସବୁ ମନ୍ତ୍ରୀମାନଙ୍କୁ ଆପ୍ରାଇଜ୍ ନକରି ମୁଖ୍ୟମନ୍ତ୍ରୀ ଆପ୍ରାଇଜ୍ କରିବେ ତାଙ୍କ ସମସ୍ୟାର ସମାଧାନ ପାଇଁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ୍ କରି ସମୟସୀମା ଭିତରେ ସବୁ କାମ କେମିତି ତ୍ୱରାନ୍ୱିତ ହେବ, ଆରମ୍ଭ ହେବ ଏବଂ ସମାପ୍ତ ହେବ, ଯେ ଅପେକ୍ଷା ଆଶା ରଖିଛନ୍ତି ସେମାନେ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ସାର୍। ଶିଳ୍ପ ନାହିଁ କଳାହାଣ୍ଡିରେ, ଯେଉଁଟାକି ଦାଦନ ସମସ୍ୟା ସବୁବେଳେ ରହୁଛି। ନର୍ଲାରେ ଲୋକୋମୋଟିଭ୍ ୱାର୍କସପ୍ କାରଖାନା ବର୍ତ୍ତମାନ 12 ବର୍ଷ ହେଲା ବିକି ଯାଇଛି ସାର୍। ଡବଲ୍ ଇଞ୍ଜିନ୍ ସରକାର ହେଲା ଓଡ଼ିଶାରେ ବି ଅତ୍ୟନ୍ତ କ'ଣ କହିବେ ସାର୍, ଜାଗାର ଟିକେ ଅସୁବିଧା ରହୁଛି, ତାକୁ ନେଇ କ'ଣ କହିବେ? ଶିଳ୍ପ ଉପରେ ଗୁରୁତ୍ୱ ଦିଆଯିବ, ଅଧିକ ଗୁରୁତ୍ୱ ଦିଆଯିବ, ଭାଲ୍ୟୁ ଆଡ଼ିସନ୍ କରାଯିବ, ସାର ମାଛ ଦାମରେ ଖଣିଜ ସମ୍ପଦ ବି ଆଡ଼ିସେଡ଼ ହେବ, ବିକା ଯିବ ନାହିଁ, ଖଣିଜ ସମ୍ପଦ ବିନିଯୋଗ ଭାଲ୍ୟୁ ଆଡ଼ିସନ୍ ହେବ, ଚାଷର ମଧ୍ୟ ଭାଲ୍ୟୁ ଆଡ଼ିସନ୍ ହେବ ଏବଂ ତା ପାଇଁ ଜଳସେଚନ, ତା ପାଇଁ ବ୍ୟବସ୍ଥା, ଖଣିଜ ସମ୍ପଦକୁ ନେଇକି ଶିଳ୍ପ ପର୍ଯ୍ୟଟନ ଶିଳ୍ପକୁ ଅଧିକ ଗୁରୁତ୍ୱ ଦିଆଯିବ ଏବଂ ସମସ୍ତେ କେମିତି କର୍ମସଂସ୍ଥାନ କରିବେ, ଦାଦନ ଭୂମିକୁ ଯିବେ ନାହିଁ, ପଟିବାକୁ ଯିବେ ନାହିଁ ବାହାରକୁ, ତା ପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ଯୋଜନା ସରକାର ହାତକୁ ନେବେ। ଯେଉଁଟା ଆମେ ନିର୍ବାଚନ କହିଛୁ ଯେ ସମସ୍ୟାର ସମାଧାନ ପାଇଁ ସବୁ ରକମ ପ୍ରକୃତି ଆମକୁ ଦେଇଛି। ଓଡ଼ିଶାରେ ଯାହା ପ୍ରାଚୁର୍ଯ୍ୟ ଅଛି, ସମ୍ଭାବନା ଅଛି, ଓଡ଼ିଶା ଧନୀ, ଓଡ଼ିଶାର ଲୋକ ବି ଧନୀ ହେବେ ଏ ଯୋଜନାରେ ସବୁବେଳେ କାର୍ଯ୍ୟକ୍ରମ। ସୁଦୂର କଳାହାଣ୍ଡିରୁ
ଆପଣ ଆସିକି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କୁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଦାବି ଜଣାଇଛନ୍ତି, କ'ଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯାହାକି ନର୍ଲା ନିର୍ବାଚନ ମଣ୍ଡଳୀରେ ନେତାମାନେ କରିଲେ ନାହିଁ, ଆପଣଙ୍କର ପ୍ରେସ୍ କ୍ଲବ୍ କାହିଁକି ଆସିଲେ? ସର୍ବପ୍ରଥମେ ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ ଶ୍ରୀରାମ। ନର୍ଲା ପ୍ରେସ୍ ଆସୋସିଏସନ୍ ଓଜିୟୁ ଶାଖା ନର୍ଲାର ଯେଉଁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ଠପ୍ ହୋଇକି ରହିଛି, ବିଗତ ସରକାରର କିଛି ଅସାଧୁ ଅଫିସର ଯେଉଁ ସେମାନଙ୍କର ପଇସାକୁ ଠିକ୍ ଭାବରେ ଲେନ୍ଦେନ କରିନାହାନ୍ତି, ଠିକ୍ ଭାବରେ କାମ କରିନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ପର୍ସନାଲି ସିଏମ୍କୁ ବି ଭେଟିବାକୁ ଆସିଛୁ, ଆଉ ପ୍ରେସିଡେଣ୍ଟ ଷ୍ଟେଟ୍ ପ୍ରେସିଡେଣ୍ଟଙ୍କୁ ମଧ୍ୟ ଭେଟିବାକୁ ଆସିଥିଲୁ, ଏବଂ ନର୍ଲା ଅଞ୍ଚଳର ସମସ୍ତ ସମସ୍ୟା ତାଙ୍କୁ ପ୍ରତ୍ୟେକ ଗୋଟି ସମସ୍ୟା ଅବଗତ କରିଛୁ, ଯେପରିକି ଲୋକୋମୋଟିଭ୍ କାରଖାନା ଯେଉଁଟା ଏପର୍ଯ୍ୟନ୍ତ ହୋଇନାହିଁ ନର୍ଲାରେ, ସେଇଟା ନିଶ୍ଚିତ ରୂପରେ ତ୍ୱରାନ୍ୱିତ ହେବ ବୋଲିକି ସେ ମୋତେ କଥା ଦେଇଛନ୍ତି। ଆଉ ନର୍ଲାରେ ଯେଉଁ ଆମର ବିକାଶମୂଳକ କାର୍ଯ୍ୟ ପିଡବ୍ଲ୍ୟୁଡି ଯେଉଁ ରାସ୍ତା ପ୍ରଶସ୍ତିକରଣ ଆର୍ଜି ପର୍ଯ୍ୟନ୍ତ ଠପ୍ ହୋଇକି ରହିଛି, ସେଥିପାଇଁ ମଧ୍ୟ ସେ କହିଲେ ଏଇଟା ପ୍ରତି ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ତାକୁ ପର୍ସନାଲି ସେ କହିବେ ବୋଲିକି କହିଥିଲେ। ଆଉ ଆମେ ତାଙ୍କୁ କହିଥିଲୁ ଫାଇଭ୍ରୁ ଯେଉଁ ଦୁର୍ନୀତି ହୋଇଛି, ସ୍କୁଲ୍ମାନଙ୍କୁ ଯେଉଁ ସବୁ ଇକ୍ୱିପମେଣ୍ଟ ସପ୍ଲାଏ ହୋଇଛି ସେହି ବିଷୟରେ ବି ସେ ତଦନ୍ତ କରିବେ, ଉଚ୍ଚ ବିଭାଗୀୟ ତଦନ୍ତ ଗୋଟେ କରିବେ ବୋଲିକି ଆମକୁ ଏସୁରାନ୍ସ ଦେଇଛନ୍ତି। ଆଉ ଆମେ ତାଙ୍କୁ ଅନୁରୋଧ କରିଥିଲୁ ସ୍କୁଲ୍ ଡ୍ରେସ୍ ଯେଉଁଟା ଡାଇରେକ୍ଟ ପଡ଼ୁଛି ସ୍କୁଲ୍ ଏକାଉଣ୍ଟରେ ତାକୁ ପ୍ରତ୍ୟେକ ଷ୍ଟୁଡେଣ୍ଟର ଏକାଉଣ୍ଟରେ ପକାଯାଉ, କାହିଁକିନା ଏଠି କିଛି ଅସାଧୁ ଅଫିସରମାନେ ସ୍କୁଲ୍ର କୋମଳମତୀ ଶିଶୁମାନଙ୍କୁ ଅତି ନିମ୍ନମାନର କପଡ଼ା ଦେଇ, ଲୁଗା ଦେଇ, ତାଙ୍କୁ ଡ୍ରେସ୍ ଦେଇ ଅତ୍ୟନ୍ତ ଚଢ଼ା ଦାମରେ ବିଲ୍ କରୁଛନ୍ତି, ସେଥିପାଇଁ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ ମଧ୍ୟ ଏସୁରାନ୍ସ ଦେଇଥିଲେ। ଆଉ ଆର୍ଡବ୍ଲ୍ୟୁଏସ୍ଏସ୍ରେ ଯେଉଁ ପାଣି ଟାଙ୍କିର ବହୁତ ବଡ଼ ଘୋଟାଲା ହୋଇଛି, ପାଣି ଟାଙ୍କି ବହୁତ ଜାଗାରେ ଅଛି କିନ୍ତୁ ସେଠି ଗାଁ ଲୋକମାନେ ସେଠି ତା'ର ଫଳ ପାଉନାହାନ୍ତି, ଗାଁରେ ପାଣି ସପ୍ଲାଏ ହେଉନାହିଁ, ଏହିସବୁ ଜିନିଷକୁ ବି ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଆଉ ସେ ଆମକୁ ଅନୁରୋଧ ମଧ୍ୟ କରିଥିଲେ ଯେ ଆର୍ଡବ୍ଲ୍ୟୁଏସ୍ଏସ୍ ହେଉ କି ପିଡବ୍ଲ୍ୟୁଡି ହେଉ, ଯଦି ଆପଣଙ୍କର ଦୃଷ୍ଟିଗୋଚରରେ କୌଣସି ପ୍ରକାର ଅନିୟମିତତା ଦେଖୁଛନ୍ତି, କୌଣସି ପ୍ରକାର କରପ୍ସନ୍ କାମ ହୋଇଛି, ତାହେଲେ ଆମ ଅଫିସକୁ। ନର୍ଲାରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ବାସ୍ତବ ଟିଭି।